ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣ ସଫ୍ଟୱେୟାର ଡେଭଲପର ହେବା ପାଇଁ ଚାହୁଁଛନ୍ତି ଯଦି ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କ'ଣ ସବୁ କଲେ ଆପଣ ସଫ୍ଟୱେୟାର ଡେଭଲପର ହୋଇପାରିବେ, ଯେଉଁଟାକି ଆପଣ ନିଜେ ସଫ୍ଟୱେୟାର ଡେଭଲପମେଣ୍ଟ କମ୍ପାନୀରେ କାମ କରିକି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ, ତ ତା'ର ପ୍ରୋସିଜିଓର କ'ଣ? ଆପଣ ଯାହା ବି ପଢ଼ୁଛନ୍ତି, ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଭିତରୁ ଇଣ୍ଟରେଷ୍ଟ ଅଛି କି ମୁଁ ସଫ୍ଟୱେୟାର ଇଞ୍ଜିନିୟର ହୁଏ କି ସଫ୍ଟୱେୟାର ଡେଭଲପର ହୁଏ, ତ ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ କହୁଛି ଆପଣଙ୍କୁ ୱେ, ଆପଣ କେଉଁ ୱେରେ ଗଲେ ଆପଣ ନିହାତି ସଫ୍ଟୱେୟାର ସକ୍ସେସଫୁଲି ସଫ୍ଟୱେୟାର ଡେଭଲପର ହୋଇପାରିବେ। ତ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଆପଣ ଏବେ ଟେନ୍ଥରେ ପଢ଼ୁଛନ୍ତି, ତ ଟେନ୍ଥରେ ପଢ଼ି ସାରିଲା ପରେ ଆପଣ ପ୍ଲସ୍ ଟୁ ପଢ଼ିବେ। ପ୍ଲସ୍ ଟୁରେ ଆପଣ ଯେଉଁ ବି ଷ୍ଟ୍ରିମ୍ ରଖିଲେ, ସାଇନ୍ସ ହଉ କି ଆର୍ଟ୍ସ ହଉ, ଏନିଥିଙ୍ଗ ଆପଣ ଯାହା ବି ରଖିଲେ, ତ ଆପଣ ସବୁ ଥ୍ରୋରେ ଆପଣ ଯାଇପାରିବେ। ତ କେମିତି ମୁଁ ଆପଣଙ୍କୁ ବତେଇଦେବି, ଧରାଯାଉ ଆପଣ ପ୍ଲସ୍ ଟୁରେ ଆର୍ଟ୍ସ ରଖିଲେ, ଆର୍ଟ୍ସ ରଖିଲା ପରେ ବି ଆପଣ ଗ୍ରାଜୁଏସନ୍ କଲେ, ଗ୍ରାଜୁଏସନ୍ କଲା ପରେ ଆପଣ ଏମ୍ ସି ଏ କରିପାରିବେ। ଖାଲି ଗୋଟେ ଜିନିଷ, ଆପଣଙ୍କ ମ୍ୟାଥମେଟିକ୍ସଟା ଆପଣ ସବୁବେଳେ ରଖିବେ, ତ ସେଟା ହେଲା ଆର୍ଟ୍ସ ବାଲାଙ୍କର। ଆପଣ ନହେଲେ ବି ସି ଏ କରିପାରିବେ, ବ୍ୟାଚଲର୍ସ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିପାରିବେ, ବି ସି ଏ ପରେ ଏମ୍ ସି ଏ କରିପାରିବେ, ମାଷ୍ଟର୍ କରିପାରିବେ। ତ ଆପଣ ଏଇ ଟାଇପ୍ର ଯାଇକି ଆପଣ ସଫ୍ଟୱେର୍ କମ୍ପାନୀରେ ଜବ୍ କରିପାରିବେ ସଫ୍ଟୱେର୍ ଡେଭଲପର ହିସାବରେ। ତ ଆପଣ ସାଇନ୍ସ ପଢ଼ିଲା ପରେ ଆପଣ ବିଟେକ୍ କରିକି କମ୍ପ୍ୟୁଟର ଇଞ୍ଜିନିୟରିଂରେ ଜଏନ୍ କରିକି ଆପଣ କରିପାରିବେ ସଫ୍ଟୱେର୍ ଡେଭଲପର୍ର କାମ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି। କିନ୍ତୁ ଗୋଟେ ଦର୍ଶକ ବନ୍ଧୁ ମୁଁ ଗୋଟେ କଥା କହିଦେବାକୁ ରହୁଛି, ଯଦି ଆପଣଙ୍କୁ ସଫ୍ଟୱେର୍ ଡେଭଲପର୍ର ଇଣ୍ଟରେଷ୍ଟ ଅଛି ମନ ଭିତରୁ, ତ ହିଁ ଆପଣ କରନ୍ତୁ। କାହିଁକି ନା ପ୍ରୋଗ୍ରାମିଂ ବହୁତ କଷ୍ଟ, ପ୍ରୋଗ୍ରାମିଂ ଆପଣଙ୍କୁ ବାହାରୁ ଲାଗୁଥିବ ବହୁତ ଇଜି, ବହୁତ ବଢ଼ିଆ କାମ ହେଉଥିବ, କିନ୍ତୁ ବହୁତ କଷ୍ଟ ପ୍ରୋଗ୍ରାମିଂ। ଆପଣଙ୍କ ଯଦି ହାର୍ଡ଼ଲି ଇଚ୍ଛା ନଥିବ ଆପଣ ପ୍ରୋଗ୍ରାମିଂ କରିପାରିବେ ନାହିଁ। ତ ମୁଁ କିଛି ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଆଉ କ'ଣ କ'ଣ ସବୁ କାମ ହୁଏ ସଫ୍ଟୱେର୍ ଡେଭଲପର୍ମାନଙ୍କର ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ହେବ। ତ ଦେଖନ୍ତୁ, ପ୍ରଥମେ ହେଲା ଆପଣ ଜଏନ୍ କଲେ ଫୋର୍ ଇୟର୍ ବିଟେକ୍, ଏମ୍ ସି ଏ କଲେ ମାଷ୍ଟର୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ରେ ଥ୍ରୀ ଇୟର୍ସ କରିପାରିବେ, ମାଷ୍ଟର୍ କରିପାରିବେ। ତ ତା'ପରେ ଆପଣଙ୍କର ଆକ୍ଚୁଆଲି ସେଠି ପାଠ କ'ଣ କ'ଣ ଥାଏ ଆଉ ସଫ୍ଟୱେର୍ ଇଞ୍ଜିନିୟରିଂ ସାଇକେଲ କ'ଣ କ'ଣ ମୁଁ ସବୁ କହିଦେଉଛି ଏଥିରେ। ପାଠ ତ ଥାଏ, ଆପଣଙ୍କୁ କୋର୍ସରେ ରହିବ, ଆପଣଙ୍କୁ ମୋଷ୍ଟ ଶିଖିବା ପାଇଁ ହେବ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେମିତିକି ସି ହେଇଗଲା, ସି ପ୍ଲସ୍ ପ୍ଲସ୍ ଯେଉଁଟାକି ୟୁପ୍ସ କୁହାଯାଏ, ତାପରେ ଜାଭା, ଡଟ୍ ନେଟ୍, ପାଇଥନ୍, ସ୍କ୍ୱେଲ୍, ଏହିସବୁ ଏମିତି କୋର୍ସ ଅଛି, ସେଗା ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର କୋର୍ସ। ଆପଣ ଏଇଆକୁ ଥରୋ ହେବାର ଅଛି, ଖାସ କରିକି ଏବେ ଜାଭାର ବେଶୀ ପ୍ରୋଗ୍ରାମିଂ ଚାଲିଛି, ତ ଆପଣ ଜାଭାରେ ଆପଣ ପ୍ରୋଜେକ୍ଟ କରନ୍ତୁ ଜାଭାର, ତ ଆପଣ କରିପାରିବେ। ତ ଏହିସବୁ ରହିଲା ତ କୋର୍ସ। ତ ଆକ୍ଚୁଆଲି ସଫ୍ଟୱେର୍ ଇଞ୍ଜିନିୟରଙ୍କର କାମ କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି, ତାଙ୍କୁ କେଉଁ ପ୍ରୋସେସ୍ରେ ତାଙ୍କର କାମ କରନ୍ତି ଦେଖନ୍ତୁ। ମୁଁ ମୋ ହିସାବରେ କହୁଛି ଯେଉଁଟା, ଆପଣ ଶୁଣି ରଖନ୍ତୁ, ତା'ପରେ ମୁଁ କହିବି ଯେଉଁଟାକି ପ୍ରଫେସନାଲି ହୁଏ। ପ୍ରଥମତଃ ଗୋଟେ ପ୍ରୋଜେକ୍ଟ ଆଣା ହୁଏ, ଯେଉଁ ପ୍ରୋଜେକ୍ଟରେ କାମ ହେବ, ପ୍ରୋଜେକ୍ଟ ଆଣିଲା ପରେ ସେ ପ୍ରୋଜେକ୍ଟ ବେସିସ୍ରେ ତାଙ୍କୁ ଡିଭାଇଡ଼ କରି ଦିଆ ହୁଏ କାମ। ସେଠି ଜଣେ ଟିମ୍ ଲିଡ଼ର ରହିବ, ଟିମ୍ ଲିଡ଼ର ସମସ୍ତଙ୍କୁ ଡିଭାଇଡ଼ କରିଦେବ, ଟିମ୍ ଲିଡ଼ର ପରେ ପ୍ରୋଜେକ୍ଟ ଲିଡ଼ର ରହିବ, ପ୍ରୋଜେକ୍ଟ ଲିଡ଼ର ବି ବହୁତ ଜଣ ଥାନ୍ତି, ତା'ପରେ କାମ ହେବ। ତ ଗୋଟେ ଆମେ ସଫ୍ଟୱେର୍ ଡେଭଲପ୍ କରିବା ପାଇଁ ହେଲେ କ'ଣ କ'ଣ ସବୁ କରିବା ପାଇଁ ହୁଏ, ଆଉ କ'ଣ କ'ଣ ସବୁ ପୋଷ୍ଟ ଥାଏ, ଯେମିତି ଟେଷ୍ଟିଂ। ଗୋଟେ ଯେତେବେଳେ ପ୍ରୋଗ୍ରାମିଂ ଆସିଲା, ତ ଡିଟରମାଇନ୍ ଅବଜେକ୍ଟକୁ ଡିଟରମାଇନ୍ କଲେ ସେମାନେ, ତା'ପରେ କିଛି ଟିମ୍ ଅଛି ସେମାନେ ଡେମନଷ୍ଟ୍ରେସନ୍ କରିବେ, ଡେମନଷ୍ଟ୍ରେସନ୍ କରିସାରିଲା ପରେ ତାଙ୍କୁ ଡେଭଲପ୍ କରାହେବ, ସେଇ ପ୍ରୋଗ୍ରାମିଂକୁ ଡେଭଲପ୍ କରାହେବ। ଡେଭଲପ୍ କରାହେଲା ପରେ ରିଫାଇନ୍ କରାହେବ, ଯଦି କିଛି ଆଉଟପୁଟ୍ରେ ଭୁଲ ଥିବ, ରିଫାଇନ୍ ହେଲା ପରେ ଟେଷ୍ଟିଂ ସଫ୍ଟୱେର୍ ଇଞ୍ଜିନିୟର ପାଖକୁ ଯିବ, ସେମାନେ ଟେଷ୍ଟ କରିବେ, ରନ୍ କରିବେ ଏକ୍ଜିକ୍ୟୁଟ୍ କରିବେ, ଏକ୍ଜିକ୍ୟୁଟିଭରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ପୁଣି ସେମାନେ ଟେଷ୍ଟ କରିକି ଛାଡ଼ିବେ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ, ତ ତା'ପରେ ସଫ୍ଟୱେର୍ଟା ଡେଭଲପ୍ଡ ହେଲା। ଏହିସବୁ ତାଙ୍କର ପ୍ରୋସେସ୍ ଅଛି, ରିକ୍ୱାରମେଣ୍ଟସ୍, ଡିଜାଇନ୍, ଇମ୍ପ୍ଲିମେଣ୍ଟେସନ୍, ଭେରିଫିକେସନ୍ ଆଉ ମେଣ୍ଟେନାନ୍ସ, ଏସବୁ ତାଙ୍କ ପ୍ରୋସେସ୍, ସଫ୍ଟୱେର୍ ଇଞ୍ଜିନିୟରଙ୍କ ପ୍ରୋସେସ୍। ତ ଯଦି ଆପଣ ଚାହୁଁଛନ୍ତି, ମନ ଭିତରୁ ଚାହୁଁଛନ୍ତି କି ମୁଁ ସଫ୍ଟୱେର୍ ଇଞ୍ଜିନିୟର ହୁଏ, ତ ଆପଣ ଏବେଠୁ ନଲେଜ୍ ଗେନ୍ କରନ୍ତୁ, ଆଉ ସବୁ ପ୍ରୋଗ୍ରାମିଂ ଉପରେ ଧ୍ୟାନ ଦିଅନ୍ତୁ, ବ୍ଲଗ୍ ଖୋଲନ୍ତୁ,
ବ୍ଲଗିଙ୍ଗ କରନ୍ତୁ। ତ ଏସବୁ କଲେ ଆପଣଙ୍କ ନଲେଜ ବେଶୀ ବଢ଼ିଯିବ। ତ ଦଶ ବନ୍ଧୁ ଆଉ ବେଶୀ କିଛି କହୁନି, ଯଦି ଆପଣଙ୍କୁ ଏଇ ଟପିକ୍ ଉପରେ କିଛି ଆପଣଙ୍କ କ୍ୱେଶ୍ଚେନ୍ ଅଛି, ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ମୋତେ ନିହାତି କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଏଇଟା ଗୋଟେ ମୁଁ ଛୋଟ ଟପିକ୍ଟା ବାଛିଛି, ଯଦି ଆପଣଙ୍କ ଭିତରୁ କେହି ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ନିହାତି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ବହୁତ ସାରା ଟପିକ୍ ଏ ମନରେ ଅଛି କିନ୍ତୁ ଏଇ ଭିଡ଼ିଓ ସବୁ ଭ୍ୟୁଜ୍ ହେବନି, ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉନି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ନିହାତି ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଟପିକ୍ ୱାଇଜ୍ ଦେବି, ଆପଣଙ୍କୁ ବହୁତ ଇଜି ହେଇଯିବ। ଯଦି ଆପଣ କୋର୍ସର ବି ଭିଡ଼ିଓ ଚାହୁଁଛନ୍ତି ତ ମୁଁ କୋର୍ସର ବି ଭିଡ଼ିଓ ଦେବି। ତ ଆଜିର ଭିଡ଼ିଓରେ ଏତିକି, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଶ ବନ୍ଧୁ ଯଦି ସବସ୍କ୍ରାଇବ୍ କରିନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ନମସ୍କାର।